ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଜାଣିବା ହନୁମାନଜୀଙ୍କର ଏଭଳି ଏକ ଶକ୍ତିଶାଳୀ ଶାବର ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ର ରାମବାଣ ପରି କାର୍ଯ୍ୟ କରିଥାଏ ଏବଂ ଅଟକି ଯାଇଥିବା ସମସ୍ତ କାର୍ଯ୍ୟରେ ସଫଳତା ପାଇବା ପାଇଁ ଏହା ଏକ ରାମବାଣ ମନ୍ତ୍ର। ଏ ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହା ଅତ୍ୟନ୍ତ ସରଳ, ଏହି ମନ୍ତ୍ରଟିକୁ ସମସ୍ତେ ସହଜରେ ପ୍ରୟୋଗ କରିପାରିବେ। ସୂର୍ଯ୍ୟଗ୍ରହଣ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ, ଯାହାକୁ ଆମେ ସୂର୍ଯ୍ୟପରାଗ ବୋଲି କହିଥାଉ, ସେହି ସମୟରେ ଭଗବାନ ଯେକୌଣସି ଠାକୁରଙ୍କ ମୂର୍ତ୍ତିକୁ ଆମେ ସ୍ପର୍ଶ କରାଯାଏ ନାହିଁ, କାରଣ ଏ ସମୟରେ ଦେବାଦେବୀଙ୍କ ପୂଜା ଏବଂ ପାକ ଅନ୍ନଭୋଜନ ନିଷେଧ କରାଯାଇଥାଏ। କେବଳ ଏହି ସମୟରେ ହିଁ, ଏହି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ସମୟରେ ହିଁ ଏହି ମନ୍ତ୍ରକୁ ସିଦ୍ଧ କରାଯାଇଥାଏ। ତେଣୁ ଏହି ମନ୍ତ୍ରଟିକୁ ସିଦ୍ଧ କରିବା ନିମିତ୍ତ ଯେକୌଣସି ଗୋଟିଏ ପବିତ୍ର ସ୍ଥାନରେ, ନଈକୂଳେ କିମ୍ବା ଘରେ ଥିବା ପୂଜା ସ୍ଥାନର ଅଳ୍ପ ଦୂରରେ ବସି ହନୁମାନ ଫଟୋ କିମ୍ବା ମୂର୍ତ୍ତି ପୂଜା ପାଉଥିବା ସ୍ଥାନରେ ପ୍ରଭୁ ହନୁମାନଙ୍କ ସମ୍ମୁଖରେ ସୋରିଷ ତେଲର ଗୋଟିଏ ଚତୁର୍ମୁଖୀ ଦୀପ ଜଳାଇବେ। ଜପ କରିବା ପାଇଁ କୌଣସି ମାଳାର ଆବଶ୍ୟକତା ନାହିଁ, କେବଳ ଆପଣ ଯେକୌଣସି ପଣ୍ଡିତଙ୍କ ଠାରୁ ଗ୍ରହଣ କାଳ ଆରମ୍ଭ ସମୟ ଓ ଗ୍ରହଣ କାଳ ଶେଷ ସମୟ ପ୍ରଥମେ ବୁଝିନେବେ। ଗ୍ରହଣ ଆରମ୍ଭର 10 ମିନିଟ୍ ପୂର୍ବରୁ ଏବଂ ଗ୍ରହଣ ସରିବାର 10 ମିନିଟ୍ ପରେ, ଏହି ସମୟ ମଧ୍ୟରେ ପ୍ରଭୁ ହନୁମାନଙ୍କୁ ମାନସିକ ଭାବେ ସ୍ମରଣ କରି ଏହି ମନ୍ତ୍ରଟିକୁ ଜପ କରାଯିବା ଉଚିତ। ଗ୍ରହଣ ଶେଷ ଯାଏ ଏ ମନ୍ତ୍ର ଜପ କରାଗଲେ ଏହା ସିଦ୍ଧ ହୋଇଥାଏ। ଏହାର ସେପରି କିଛି ନିୟମ ନାହିଁ, କେବଳ ହନୁମାନଙ୍କ ଉପରେ ପ୍ରଗାଢ଼ ଭକ୍ତି ରହିବା ଦରକାର। ସିଦ୍ଧ ହେବା ପରେ ଏହି ମନ୍ତ୍ର ଆପଣ ନିୟମିତ ପ୍ରତିଦିନ 11 ଥର ଜପ କରିବେ, ଏହା ସବୁବେଳ ପାଇଁ କାମ ଦେବ। ଯଦି ଆପଣ କୌଣସି ଜରୁରୀ ବା ମହତ୍ତ୍ୱପୂର୍ଣ୍ଣ କାମ ପାଇଁ ଯାଉଛନ୍ତି, ତେବେ ସେ କାମରେ ସଫଳତାର ଗ୍ୟାରେଣ୍ଟି ଚାହୁଁଛନ୍ତି, ତେବେ ସେ କାର୍ଯ୍ୟ ପାଇଁ ଯେଉଁଦିନ ଯିବେ ତା ପୂର୍ବରୁ ଏ ମନ୍ତ୍ରକୁ 108 ଥର ବା ଗୋଟିଏ ମାଳା ଜପ କରିକି ଯିବେ। ହନୁମାନଙ୍କୁ ଯଥାସମ୍ଭବ ପୂଜା ଅର୍ଚ୍ଚନା କରି କାର୍ଯ୍ୟର ସିଦ୍ଧି ପାଇଁ ତାଙ୍କୁ ଜଣାଇ ପ୍ରାର୍ଥନା କରିବେ। କାର୍ଯ୍ୟସ୍ଥଳରେ ପହଞ୍ଚି ଏ ମନ୍ତ୍ରକୁ ମନ ମଧ୍ୟରେ ଜପ କରିବେ, ଦେଖିବେ ହନୁମାନଙ୍କ କୃପାରୁ ଆପଣଙ୍କ କାର୍ଯ୍ୟରେ ସଫଳତା ନିଶ୍ଚୟ ପାଇବେ। ଏବେ ଆସନ୍ତୁ ଜାଣିବା ସେହି ଶକ୍ତିଶାଳୀ ମନ୍ତ୍ରଟି। ମନ୍ତ୍ରଟି ଏହିପରି: ଓଁ ପୀର ବଜରଙ୍ଗୀ ରାମ ଲକ୍ଷ୍ମଣ କେ ସଙ୍ଗୀ ଯାହା ଯାହା ଯାଏ ଫତଃ କେ ଡଙ୍କେ ବଜାଏ ଦୁହାଇ ମାତା ଅଞ୍ଜନୀ କି ଆନ। ଆଉ ଥରେ ଆସନ୍ତୁ ପାଠ କରିବା: ଓଁ ପୀର ବଜରଙ୍ଗୀ ରାମ ଲକ୍ଷ୍ମଣ କେ ସଙ୍ଗୀ ଯାହା ଯାହା ଯାଏ ଫତଃ କେ ଡଙ୍କେ ବଜାଏ ଦୁହାଇ ମାତା ଅଞ୍ଜନୀ କି ଆନ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। କମେଣ୍ଟ ବକ୍ସରେ ଯେଉଁ ହନୁମାନ ଲେଖିଦିଅନ୍ତୁ, ହନୁମାନ ଯେ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।